ABCDEFGHIJKLMNOPQW ଏସେ ମୋର ଆଉ ଟିକେ ମନ ନାହିଁ। ଶୁଣିଲେ ତ ପଞ୍ଚମ ଶ୍ରେଣୀ ଛାତ୍ରୀ କହିପାରୁନାହାନ୍ତି ଏ ଟୁ ଜେଡ୍। ଖାଲି ସେତିକି ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ ଜଣାନାହିଁ। ଷଷ୍ଠ ଶ୍ରେଣୀର ଛାତ୍ର ସ୍କୁଲ ନାମ ଜାଣିନାହାନ୍ତି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଏଲ୍ ଲୁହାକୋଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଇଂରାଜୀ ତ ଦୂରର କଥା, ପଣକିଆ ବି ଜାଣିନାହାନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥା ଲାଗି ରାଜ୍ୟ ସରକାର ସରକାରୀ ଶିକ୍ଷକମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି, ହେଲେ ପିଲାଙ୍କ ଭବିଷ୍ୟତ କିପରି ଗଢ଼ାଯାଉଛି ତାହା ସମସ୍ତଙ୍କ ସାମ୍ନାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ପ୍ରଧାନମନ୍ତ୍ରୀ କିଏ ଜାଣିଛ? ଦୁଇ କପଣି କିଏ କହିଲ? ମୁଁ ଶିଖିନି। ଦୁଇ କପଣି କିଏ ଶିଖିନ? ସ୍କୁଲ ନାଁଟା କ'ଣ କହିଲ? ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। କେତେ ବର୍ଷ ହେଲା ସ୍କୁଲ ଆସିଲଣି? 11 ବର୍ଷ। ସ୍କୁଲ ନାଁଟା ଜାଣିନ? ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନରେନ୍ଦ୍ର ନବୀନ ପଟ୍ଟନାୟକ। କେଉଁ କ୍ଲାସ୍ରେ ପାଠ ପଢୁଛୁ କି? ଷଷ୍ଠ। ପ୍ରଧାନମନ୍ତ୍ରୀଙ୍କ ନାଁ ଆସୁନି? ନାଇଁ, ସେଇଟା ମୁଁ ଭୁଲି ଯାଇଛି। ପ୍ରଧାନ ଶିକ୍ଷକଙ୍କ ନାଁ ସେରା ପଚାରୁନି ତ ସେରା ମୋର ମନେ ରହୁନି। ସେଇଟା ନ ପଚାରିଲେ ଜାଣିବନି ପ୍ରଧାନ ଟିଚରଙ୍କ ନାଁ? ନାଇଁ, ବହିରେ ଆସୁନି। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏମାନଙ୍କ ଲାଗି 2ଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟରେ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି। ତେବେ ଅତି ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ସମସ୍ତ ଶ୍ରେଣୀର ପିଲା ଗୋଟିଏ ଗୃହରେ ବସି ପଢ଼ନ୍ତି, ସେ ବି ଗୋଦାମ ଗୃହରେ। ଚାଉଳ ବସ୍ତା, ଗ୍ୟାସ ଓ ଜାଳେଣୀ କାଠ ରହିଥିବା ଘରେ ବସି ପଢ଼ନ୍ତି ପିଲା। ଆଉ ଶୌଚାଳୟର କଥା ତ ନ କହିବା ଭଲ, କାରଣ ବହୁଦିନ ଧରି ଏହି ଶୌଚାଳୟ ବ୍ୟବହାର ହେଉନଥିବା ଦେଖାଯାଉଥିବା ବେଳେ ଗଛ ଲତାରେ ଆଚ୍ଛାଦିତ ହୋଇ ରହିଛି ଶୌଚାଳୟ। ସେପଟେ ଛାତ୍ରଛାତ୍ରୀ ପାଠ ମନେ ନ ରଖିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷୟତ୍ରୀ। ସବୁଦିନ ଆସୁଛନ୍ତି, ଆଜି ଟିକେ ଅଧା ଆସୁଛନ୍ତି। ଆଉ 1-7 କ୍ଲାସ୍ ଆମେ 2 ଜଣ ଷ୍ଟାଫ୍ ଅଛୁ, ସାର୍ ତ ସିଆର୍ ସିସ୍ ଚାର୍ଜରେ ଅଛନ୍ତି, ଆଉ ଏକୁଟିଆ ଆମକୁ କ୍ଲାସ୍ କରୁଛୁ। ପ୍ରାୟତଃ କରିବାକୁ ପଡ଼ୁଛି, ପୋଷ୍ଟିଂ ତ ଦିଆହେଉନି ନା, ତ ଆମେ ଆଉ କ'ଣ କରୁ? 1-7 ଅଛି, କ୍ଲାସ୍ ବହୁତ ହେଇଯାଉଛି, ପାଠ ହେଇଥିବେ ପିଲା ବି ବହୁତ ବାହାରେ ରହୁଛନ୍ତି, ମାନେ ଲୋକମାନେ ବାହାରକୁ ପଳେଇଲେ ସେମାନେ ପଳାଉଛନ୍ତି, ସେଥିପାଇଁ ଟିକେ ଇରଲାଗର ବି ରହୁଛନ୍ତି ଛୁଆମାନେ। ଆମେ ଶିଖାଉଛୁ, ଛୁଆମାନେ ମନେ ରଖିବେ ନ ରଖିବେ ଡିପେଣ୍ଡ କରେ, କାରଣ ଛୁଆ କୁଆଡ଼େ ବୁଲି ବୁଲି ଆସୁଛନ୍ତି, ଆସିକି ଏଠି ପଢ଼ୁଛନ୍ତି, ଆଉ ଆମେ ଆଉ କ'ଣ କରୁ? କିଛି ଦିନ ତଳେ ଛାତ୍ରଛାତ୍ରୀଙ୍କୁ ପଣକିଆ ଆସୁନଥିବାରୁ ସେହି ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ ଶିକ୍ଷାମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଦ୍ୟାଳୟରେ ତାଠାରୁ ଅତି ନଗ୍ନ ଚିତ୍ର ଦେଖିବାକୁ ମିଳିଥିବା ବେଳେ ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।